ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିବୋଲ, ହରିବୋଲ। ହରିବୋଲ, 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 ହରିବୋଲ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ, 14 ଭୁବନେ ଶୁଭେ ମଣିମା ମଣିମା ଡାକ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରେ ମୋ କାଳିଆ ସାଆନ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ଲୀଳା। ଜୟ ଜଗନ୍ନାଥ ଭକ୍ତ ବନ୍ଧୁମାନେ, ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ 16 ନମ୍ବର ଜାତୀୟ ରାଜପଥରେ କଟକରୁ ଚଣ୍ଡିଖୋଲ ଦେଇ ଟିକିଏ ଆଗକୁ ଆସି ଜାରକା ଛକରୁ ପ୍ରାୟ 8ରୁ 9 କିଲୋମିଟର ଆସି ପହଞ୍ଚିଛି ମହାପ୍ରଭୁ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କର ଅପୂର୍ବ ଦରବାରରେ। ଆପଣମାନେ ଜାଣନ୍ତି, ଏଠି ଜାରକାଠାରୁ କାଏମା ଆସି କାଏମା ନିକଟରେ ଔରଙ୍ଗାବାଦ ଗ୍ରାମ, ସେଠି ମହାପ୍ରଭୁଙ୍କ ବିଜେସ୍ଥଳୀ। ଜଗନ୍ନାଥ ମହାପ୍ରଭୁ କେଉଁଠି ଏକକ ମୂର୍ତ୍ତିରେ ଦଧିବାମନ, କେଉଁଠି ପୁଣି ମହାପ୍ରଭୁ ପତିତ ପାବନ। ଏଠି କିନ୍ତୁ ମହାପ୍ରଭୁ ଶ୍ୟାମସୁନ୍ଦର ହୋଇ ବିଜେ କରିଛନ୍ତି। ତାଙ୍କର ସେଇ ଅପୂର୍ବ ମୁଖଶ୍ରୀ ଦର୍ଶନ କରିବା ପାଇଁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଧାଇଁ ଆସିଛି ଏଇ ଅପୂର୍ବ ଔରଙ୍ଗାବାଦକୁ। ଭାଇମାନଙ୍କର ଭବ୍ୟ ସୁନ୍ଦର କୀର୍ତ୍ତନ ଭିତରେ ମହାପ୍ରଭୁଙ୍କ ଦେଉଳ ଭିତରକୁ ପ୍ରବେଶ କରିବାରେ ଆନନ୍ଦ ଶବ୍ଦରେ ମଧ୍ୟ କହିହେବ ନାହିଁ। ଆସନ୍ତୁ, ମହାପ୍ରଭୁଙ୍କୁ ନାମ ସଂକୀର୍ତ୍ତନ ସହ ଦରବାରରେ ପହଞ୍ଚି ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିବା। बोलिए ଜଗନ୍ନାଥ ଭଗବାନ କି, ଶ୍ୟାମ ସୁନ୍ଦର ଜୀଉ ଭଗବାନ କି। ବ୍ରାହ୍ମଣୀ ନଦୀର ଶାଖା ନଦୀଟିଏ କେଲୁଅ। ମହାପ୍ରଭୁ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କର ଅପୂର୍ବ ବିଜେସ୍ଥଳୀର ଖୁବ୍ ନିକଟରେ ପ୍ରବାହିତ ହେଉଛି ଏ ନଦୀଟି। ଏଇ ନଦୀ କୂଳର ବାଟ ଦେଇ ସୁଦୂର ପଶ୍ଚିମାଞ୍ଚଳରୁ ପୂର୍ବାଞ୍ଚଳରେ ବିଜେ କରିଥିବା ଠାକୁରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ଓଡ଼ିଆ ପ୍ରାଣର ଇଷ୍ଟ ଶ୍ରୀଜଗନ୍ନାଥ ମହାପ୍ରଭୁ ହେଲେ ମଧ୍ୟ ସାରା ଭାରତବର୍ଷ, ଭାରତବର୍ଷ ବାହାରେ ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ଧାଇଁ ଆସିଛନ୍ତି। ତେଣୁ ପଶ୍ଚିମାଞ୍ଚଳରୁ, ବିଶେଷ କରି ମହାରାଷ୍ଟ୍ର ଇତ୍ୟାଦି ଅଞ୍ଚଳରୁ ଏଇ ବାଟ ଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖକୁ ଶ୍ରୀକ୍ଷେତ୍ର ଧାମକୁ ଭକ୍ତମାନେ ଯାଉଥିଲେ। ଏବଂ ଏଠି ମଧ୍ୟ ଗୋଟେ ଚଟିଘର ବା ବିଶ୍ରାମସ୍ଥଳୀ ଥିଲା। ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଛାୟାରେ, ସୁନ୍ଦର ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଭାବରେ ଅରୁଣସ୍ତମ୍ଭ ଆପଣ ଦର୍ଶନ କଲେ। ଇଏ ଦେଖନ୍ତୁ ଆପଣମାନେ, ମୁଖ୍ୟଦ୍ୱାର ବା ସିଂହଦ୍ୱାର, ସିଂହ ଗଜକୁ ମାଡ଼ି ବସିଥିବାର ସୁନ୍ଦର ପ୍ରତୀକଟିଏ। ଏଠି ବୌଦ୍ଧ ଧର୍ମ ଉପରେ ବ୍ରାହ୍ମଣ୍ୟ ଧର୍ମର ପ୍ରଭାବ ବିସ୍ତାରର ସୁନ୍ଦର ପ୍ରମାଣମାନ ରହିଛନ୍ତି। ପାଖରେ ଗୋଟିଏ ପର୍ବତ ଅଛି, ଯାହାର ନାଁ ହେଉଛି ଲାଙ୍ଗୁଡ଼ି ପର୍ବତ। ସେ ଲାଙ୍ଗୁଡ଼ି ପର୍ବତରେ ଏବେ ମଧ୍ୟ ବୌଦ୍ଧ ମୂର୍ତ୍ତିମାନ ବିରାଜମାନ ହେଇଛନ୍ତି। ଏଇଟା ଗୋଟେ ଐତିହାସିକ ବୌଦ୍ଧ ସ୍ଥଳ। ବୌଦ୍ଧ ତାନ୍ତ୍ରିକମାନଙ୍କର ଇଏ ଗୋଟିଏ ତନ୍ତ୍ର ସାଧନାର ପୀଠ ପୁଷ୍ପଗିରି, ଯାହାକୁ ଆମେ ଜାଣିଛେ। ନିକଟରେ ମଧ୍ୟ ମୋଗଲମାନଙ୍କର ଗଡ଼ ଔରଙ୍ଗାବାଦ, ଆଜି ତାହା ଔରଙ୍ଗାବାଦରେ ପରିଣତ ହୋଇଛି, ଯେଉଁ ଗ୍ରାମରେ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉ ବିଜେ କରିଛନ୍ତି। ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି। ଚନ୍ଦନ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ହୋ ଭଗତେ, ମନ୍ଦିର ପରିସର ଛୋଟିଆ ଲାଗିପାରେ, ଛୋଟ ଲାଗିପାରେ ଦେଉଳ, କିନ୍ତୁ ଦେଉଳ ଉପରେ ମହାପ୍ରଭୁଙ୍କ ନୀଳଚକ୍ର ଆଉ ତା ଉପରେ ଉଡ଼ୁଥିବା ପତିତ ପାବନ ବାନା, ତାର କୌଣସି ମାପ ନାହିଁ। ସେ ଖୁବ୍ ବିରାଟ, ଖୁବ୍ ଅନନ୍ତ। ମହାପ୍ରଭୁ ଶ୍ୟାମ ସୁନ୍ଦରଙ୍କର ଅପୂର୍ବ ଚିକ୍କଣ କାଳିଆ ମୁଖ ଦେଖିବା ପାଇଁ ମନ ନିଶ୍ଚିତ। ପ୍ରଭୁଙ୍କ ପାଖକୁ ଧାଇଁବଣି। ଆସୁନାହାନ୍ତି, ଗମ୍ଭୀରା ଭିତରେ ପ୍ରବେଶ କରିବା, ମହାପ୍ରଭୁଙ୍କର ପରମ ପବିତ୍ର ଦର୍ଶନ କରି ଜୀବନକୁ ଧନ୍ୟ କରିବା। ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର। ରତ୍ନ ମଣ୍ଡପର ଗମ୍ଭୀରା ଭିତରେ ଦର୍ଶନ କରନ୍ତୁ ଶ୍ରୀ ଶ୍ରୀ ଶ୍ୟାମ ସୁନ୍ଦର ଜୀଉଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କର ନାମ ଶ୍ୟାମ ସୁନ୍ଦର। ଶ୍ୟାମ ସୁନ୍ଦରଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରେ ମନ ଚାଲିଯାଏ ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣଙ୍କ ପାଖକୁ, ଯାହାଙ୍କର ମଥାରେ ଥାଏ ଶିଖିପୁଚ୍ଛ, ଯିଏ ହାତରେ ଧରିଥାନ୍ତି ବଂଶୀ, ଯିଏ କଦମ୍ବ ମୂଳରେ ଛନ୍ଦା ଚରଣରେ ଉଭା ହୋଇ ବନ୍ଧା ନିଅନ୍ତି କୋଟି କୋଟି ଗୋପୀମାନଙ୍କର ହୃଦୟ। କିନ୍ତୁ ସେଇ ଜଗନ୍ନାଥ ଯେ ଶ୍ୟାମସୁନ୍ଦର, ତାର ଭୁରି ଭୁରି ପ୍ରମାଣ ମିଳେ ଏଇ ମାଟିରେ। ମହାପ୍ରଭୁଙ୍କର ଅପୂର୍ବ ଚଉବାହା ମେଲେଇ ରତ୍ନ ମଣ୍ଡପରେ ବିଜେ ସେ ସୁନ୍ଦର ଅଦୃପ୍ତ ଠାଣିକୁ ଆପଣ ଦର୍ଶନ କରନ୍ତୁ। କୋଟି ଆଭା, କୋଟି ପ୍ରଭା, କୋଟି ସୌନ୍ଦର୍ଯ୍ୟ ମହାପ୍ରଭୁଙ୍କଠାରେ ବିଜେ ହେଇଛି। ଓ ଭଗତେ, ମଥା ନୁଆଇଁ ଦିଅ। ରତ୍ନ ମଣ୍ଡପ ଉପରେ ଲକ୍ଷ୍ମୀ ମା ଅଛନ୍ତି, ମଦନମୋହନ ମହାପ୍ରଭୁ ଅଛନ୍ତି, ଦଧିବାମନ ଦୁଇ ମୂର୍ତ୍ତି ଅଛନ୍ତି, ଶ୍ରୀ ରାଧାରାଣୀ ମଧ୍ୟ ଅଛନ୍ତି। ବିବିଧ ଯାନୀ ଯାତ୍ରା ଉତ୍ସବ ମାନଙ୍କରେ ମହାପ୍ରଭୁଙ୍କ ତରଫରୁ ଯେଉଁ ଉତ୍ସବ ବିଗ୍ରହମାନ ବିଜେ କରିଯାଆନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଅଛନ୍ତି। ଏ ଗମ୍ଭୀରା ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ କରୁଣାରେ ସତେ ଯେମିତି ତେଜିଆନ ହୋଇ ଉଠିଛି। ମହାପ୍ରଭୁ ଶ୍ୟାମସୁନ୍ଦର ଯେମିତି କୋଟି କୋଟି ଅଞ୍ଚଳବାସୀଙ୍କ ଅନ୍ତଃକରଣରେ ଭାବ ଦେଇଛନ୍ତି, ଭକ୍ତି ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ସେଇ ବିଶ୍ୱାସ ଆମମାନଙ୍କ ଅନ୍ତଃକରଣରେ ବି ଜାଗି ଉଠୁ। ଆମ ଜୀବନରୁ ସକଳ ଦୁଃଖ ମହାପ୍ରଭୁଙ୍କ କରୁଣାରୁ ଧୋଇ ହେଇଯାଉ। ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ ଯିଏ। ଔରଙ୍ଗାବାଦରେ ମହାପ୍ରଭୁ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କର ଅପୂର୍ବ ବିଜେ ଲୀଳା, ତା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଇତିହାସ ବିଧିବଦ୍ଧ ଭାବେ ଲିପିବଦ୍ଧ ହୋଇନାହିଁ। ତଥାପି ବିଭିନ୍ନ ତଥ୍ୟ ସଂଗ୍ରହ କରି ଜଣାଯାଏ, ଯେଉଁ ମନ୍ଦିରର ଗର୍ଭଗୃହରେ ଆମେ ଏବେ ଠିଆ ହେଇଛେ, ଇଏ ପ୍ରାୟ 350 ବର୍ଷରୁ ଉର୍ଦ୍ଧ୍ୱ ସମୟର। ପ୍ରଥମ ରାମଚନ୍ଦ୍ର ଦେବଙ୍କର 9 ଅଙ୍କର ପୂର୍ବବର୍ତ୍ତୀ ସମୟର କଥା ହେବ ବୋଲି ଐତିହାସିକମାନେ ବିଚାର କରିଥାନ୍ତି। ଏହି ମନ୍ଦିର ବହିସ୍ଥ ଭାବରେ ବହୁ କାରୁକାର୍ଯ୍ୟ ସମ୍ପନ୍ନ, କିନ୍ତୁ ସୁରକ୍ଷା ପାଇଁ ଚୂର୍ଣ୍ଣ ପ୍ରଲେପ କରାଯାଇଥିବାରୁ ହୁଏତ ଆର କାରୁକାର୍ଯ୍ୟକୁ ଆମେ ଖୁବ୍ ନିକଟରୁ ଦେଖିପାରୁନେ। ତଥାପି ମନ୍ଦିରର ପାଦରୁ ଆମେ ଯଦି ଶୀର୍ଷ ପର୍ଯ୍ୟନ୍ତ ଗତି କରିବା, ଅନେକ କାରୁକାର୍ଯ୍ୟ ଆମର ଦୃଷ୍ଟି ପଥାରୂଢ଼ ହେବ, ଯାହା ମନ୍ଦିରର ପ୍ରାଚୀନତାକୁ ସୂଚାଏ। ପୀଢ଼ ଶୈଳୀର କୋଣାର୍କ ମନ୍ଦିରର ମୁଖଶାଳା, ଯାହା ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ପାଖାପାଖି ସେଇ ଶୈଳୀ, ସେଇ ଢାଞ୍ଚାର ଏ ମନ୍ଦିରର ମୁଖ୍ୟ ବିମାନ। ବିମାନ ପରେ ଜଗମୋହନ, ଯେଉଁଠି ଗରୁଡ଼ଜୀ ମହାରାଜ ବିଜେ ହେଇଛନ୍ତି, ତାପରେ ନାଟମଣ୍ଡପ, ଆଉ ତାପରେ ମୁଖଶାଳା। ଚତୁଃପାର୍ଶ୍ୱରେ ବେଢ଼ା, ପାଟ ଅଗଣା। ମହାପ୍ରଭୁଙ୍କର ଏଇ ବେଢ଼ା ଭିତରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀମାନେ କୀର୍ତ୍ତନ ମଣ୍ଡପ ଠାରୁ ଆରମ୍ଭ କରି ଆନନ୍ଦ ବଜାର, ରୋଷଶାଳା ଇତ୍ୟାଦି ସୁନ୍ଦର ଭାବରେ ବିଜେ କରିଛନ୍ତି। ଦୟାମୟ ଦୟାମୟ କ୍ଷମା।